ଟିକେ ରମସାଙ୍ଗେ ସୋଡ଼ା ଜଲ୍ଦି ଫୋକସ୍ କର। ରଖି ଦେଇ ଏକାଠି ବସ ଟିକେ ଭଲ୍ୟୁମ ବଢେଇ ଆଜି ଘୋ ଖାବ ସାରା ରାତିଟା ଖାଲି ଆମ ରୋଳା ଚାଲିବ ସବୁ ଟେନସନ ରୁ ନବା ଆମେ ଛୁଟି। Oh no, why? ଚାଲୁଥିବ ଆମ ପାର୍ଟି Why? ଲୋଡ଼ା ନାହିଁ ଅନୁମତି Oh my god! ଚାଲୁଥିବ ଆମ ପାର୍ଟି Oh, oh, ଲୋଡ଼ା ନାହିଁ ଅନୁମତି ଆମ ଲାଇଫ କୁ ଆମେରେ ଫେଣ୍ଟି ଦବା ଭାରି ମଜାରେ ଆଜି କଥା ନାହିଁ ଭାଇ କାଲି କି ଆଜି ଯିଏ ଶୁଏ ଟଙ୍କାରେ କାଲି ହେଇଯିବ ଫାଙ୍କାରେ ଜୀବନ